ଏ ସାଙ୍ଗ, କଣ ଚୁପଚାପ ଚୁଲିଟା ଉପରେ ବସିଛୁ? ଗୋଟେ କଣ ମଜାଳିଆ କଥା ଶୁଣା। ମଜାଳିଆ କଥା ଶୁଣିବୁ? ହଉ, ଗୋଟେ ଏଇନା କଥା କହୁଛି। ଦିନେ ଗୋଟେ ଭୋଜିରେ ମୁଁ ଜଙ୍ଗଲକୁ ଯାଇଥାଏ ଆଉ ଭୋଜି ସାରି ଘରକୁ ଫେରୁଥାଏ। ଆଉ ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି ଆଉ ସେ ଜଙ୍ଗଲରେ ବାଘ ରହୁଥାଏ। ଆଉ ମୁଁ ଟିକେ ପଛକୁ ବୁଲି ଦେଖିଲା ବେଳକୁ ମୋ ପଛେ ଗୋଟେ ବାଘ ଆସୁଥାଏ। କାଳେ ମୋତେ ଖାଇଦେବ ଭାବି ମୁଁ ଦୌଡ଼ିବାକୁ ଲାଗିଲି, ଆଉ ବାଘ ମୋ ପଛେ ପଛେ ଦୌଡ଼ିବାକୁ ଲାଗିଲା। ମୁଁ ଦୌଡ଼ୁଥାଏ ଆଗେ ଆଗେ, ବାଘ ମୋ ପଛେ ପଛେ ଦୌଡ଼ୁଥାଏ। ଆଉ ତାପରେ କିଛି ବାଟ ଦୌଡ଼ିଲା ପରେ ମୁଁ ଥକି ଯାଉଥାଏ, ଥକି ଯାଉଥାଏ, କିନ୍ତୁ ମୁଁ ପୁଣି ଦୌଡ଼ୁଥାଏ। ଆଉ ମୁଁ ଦୌଡ଼ୁଥାଏ, ମୋ ଗୋଡ଼ ଖସି ଯାଉଥାଏ। ମୁଁ ପୁଣି ଉଠି ଦୌଡ଼ୁଥାଏ ଆଉ ମୋ ଗୋଡ଼ ଖସି ଯାଉଥାଏ। ତାପରେ ପଛକୁ ଦେଖିଲା ବେଳକୁ ବାଘ ଦୌଡ଼ୁଥାଏ, ତାରି ମଝି ମଝିରେ ଗୋଡ଼ ଖସି ଯାଉଥାଏ। ତାପରେ ମୁଁ ପୁଣି ଜୋରରେ ଦୌଡ଼ିବାକୁ ଲାଗିଲି। ପୁଣି ଦୌଡ଼ୁଥାଏ, ପୁଣି ଗୋଡ଼ ଖସି ଯାଉଥାଏ, ପୁଣି ଦୌଡ଼ୁଥାଏ, ପୁଣି ଗୋଡ଼ ଖସି ଯାଉଥାଏ। ଇରେ ବାବା, ମୁଁ ହେଇଥିଲେ ଝାଡ଼ା ବସି ପକେଇଥାନ୍ତି। ମୋର ଗୋଡ଼ ଆଉ କୋଉଥିରେ ଖସୁଥାଏ କି? ସେଇଥିରେ ପରା। No, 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 no.